ରାସ୍ତା ପାଲଟିଛି ମରଣ ଝୁଣ୍ଟା। ଭଲକରି ନଜର ପକାନ୍ତୁ ଏଇ ଖାଲ ଖମାରେ ଭର୍ତ୍ତି ରାସ୍ତା ଉପରେ। ଏ ହେଉଛି ମୟୂରଭଞ୍ଜ ଯୋଦଳାରୁ ଭୀମଦା ଦେଇ ବୈସିଙ୍ଗାକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଏହି ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବା ବେଳେ ପ୍ରତିଦିନ ହଜାର ହଜାର ଲୋକେ ଉଦଳାରୁ ବୈସିଙ୍ଗା ଦେଇ ବାଲେଶ୍ୱରକୁ ଯାଇଥାନ୍ତି, କିନ୍ତୁ ବର୍ତ୍ତମାନ ଏହି ରାସ୍ତା ଲୋକଙ୍କ ପାଇଁ ପାଲଟିଛି ମରଣ ଝୁଣ୍ଟା। ତେବେ ରାସ୍ତାର ଏଭଳି ଅବସ୍ଥା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଥିବା ବେଳେ ରାସ୍ତାର ତୁରନ୍ତ ମରାମତି କାର୍ଯ୍ୟ ପାଇଁ ଗାଡ଼ି ଚାଳକମାନେ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଜଣାଇଛନ୍ତି। ଏମିତିକି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ସିଧାସଳଖ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଏଗା ତ ସାର୍ ଆଉ ଦେଖନ୍ତୁ, ବହୁତ ଦିନ ହେଲା ଧରି ଏଇ ରାସ୍ତା ବନ୍ୟ ପାଣିର ସବୁ ଭାଙ୍ଗି ଭୁଙ୍ଗା ଯାଇଛି, ଆଉ ସରକାର କିଛି ପଦକ୍ଷେପ ନେଉନାହାନ୍ତି, ଆଉ ରାସ୍ତା ଅବସ୍ଥା ବହୁତ ମାନେ ଖରାପ ହୋଇଯାଇଛି। ଏଇଟା ଆଉ ଡାଇରେକ୍ଟ ଉଦଳାରୁ ଉଦଳା ଯାଉଛନ୍ତି, ଉଦଳାରୁ ଫେର ରିଟର୍ଣ୍ଣ ହେଇକି ବୈସିଙ୍ଗା ଯାଉଛନ୍ତି। ଏପଟେ ମାଳନ୍ତ୍ରୀ ଗୋଟେ ବାଇପାସ୍ର ରାସ୍ତା ରହୁଛି, ପ୍ରଶାସନ ତ ଆଉ କିଛି ପଦକ୍ଷେପ ନେଉନାହାନ୍ତି। ଆପଣଙ୍କର ଏ ଯେଉଁ ବନ୍ୟା ହେଲା, ବନ୍ୟା ପରେ ଗୋଟେ ଲୋକ ଏଠି ଭାସିଗଲା, ତାପରେ ବି ସରକାର ସେ ପୋଲର କିଛି ଦାୟିତ୍ୱ ନେଉନାହାନ୍ତି କି ରାସ୍ତାର କିଛି ମାନେ ଦେଖା ଚାହାଁ କରୁନାହାନ୍ତି। ବହୁତ ଖରାପ, ମାନେ ଗାଡ଼ି ଚଲେଇ ହେଉନି ସାର୍, ମାନେ ପେସେଞ୍ଜର ବି ବହୁତ ଖରାପ ଭାବୁଛନ୍ତି, ଆମକୁ ବି ଗାଡ଼ି ଚଲେଇତେ ବହୁତ ଖରାପ ଲାଗୁଛୁ। ମାନେ ବହୁତ ତାଡ଼ି ଯାଇଛି, ଆଣ୍ଠୁଏ ଲେଖା ଖାଲ ହେଇଛି, ଏଇଭଳିଆ ସବୁ ଘଟଣା। ସରକାରଙ୍କ ପ୍ରତିଶ୍ରୁତି ଗମନାଗମନ ସୁବିଧା ପାଇଁ ସବୁ ଗାଁକୁ ହେବ ପକ୍କା ରାସ୍ତା, ହେଲେ ବାସ୍ତବ ରୂପ କ'ଣ ଏହି ଦୃଶ୍ୟ ହିଁ ବୟାନ କରୁଛି। ତେବେ ସ୍ଥାନୀୟ ଲୋକଙ୍କ ପ୍ରଶ୍ନ, ଯଦି ରାସ୍ତା ନିର୍ମାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ କାହିଁକି ହୋଇପାରୁନି ରାସ୍ତା କାମ, ଆଉ କେତେ ଦୁର୍ଘଟଣା ଘଟିଲେ ପ୍ରଶାସନର ନିଦ ଭାଙ୍ଗିବ? ତେବେ ଏନେଇ ବେତନଟି ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିବା ବେଳେ ରାସ୍ତା କାର୍ଯ୍ୟ ପାଇଁ ଟେଣ୍ଡର ପାସ୍ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ରାସ୍ତା ମରାମତି କାର୍ଯ୍ୟ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ରାସ୍ତାର ଅବସ୍ଥା ଆଜ୍ଞା ବହୁତ ଶୋଚନୀୟ, ଆଜକୁ 15-17 ଦିନ ହେଲା ଆକ୍ସିଡେଣ୍ଟ ତ ପୁରା ନିତିଦିନିଆ ହୋଇଗଲାଣି କହିଲେ ଚଳେ। ବନ୍ୟା ପରେ ପରେ ଏ ରାସ୍ତାକୁ କୌଣସି କର୍ତ୍ତୃପକ୍ଷ ଦେଖିବାକୁ ବି ଆସୁନାହାନ୍ତି, ବହୁତ ଅସୁବିଧା ଆଜ୍ଞା, ସବୁ ସମୟରେ ଅସୁବିଧା। ଆପଣ ଏଇଠୁ ଦେଖନ୍ତୁ, ଗୋଟେ ଗାଡ଼ି ଆସିଲା ବେଳକୁ ଅନ୍ୟ ଜଣେ ଯାଇକି କେମିତି କେଉଁ ଜାଗା ପହଞ୍ଚିଯାଉଛି, ଟିକିଏ ଦେଖନ୍ତୁ ଏଇ ପୋଲର ଅବସ୍ଥା କ'ଣ ହେଇଛି। ଯଦି ଏଠି ପଡ଼ିବେ ବଡ଼ ଗାଡ଼ି, ଚାରିଚକିଆ ଗାଡ଼ି ବି ଆଘାତପ୍ରାପ୍ତ ହେବ। ରାସ୍ତାର ଅଶୋଚନୀୟ ରାସ୍ତା ହୋଇଯାଇଛି, ଆଜିକି 5-7 ବର୍ଷ ହୋଇଗଲାଣି ଅଶୋଚନୀୟରେ ରହିଛି, ଖାଲି ପେଚ୍ କରି କରିକା ଚାଲିଥିଲେ, ସେ ପେଚ୍ ବି ଆଉ ରହିନାହିଁ, ଆଜିକି 3 ବର୍ଷ ହେଲା। ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ସିଏ ଯେତେ ଶୀଘ୍ର ଏ ରାସ୍ତାଟା ମରାମତି କରି ପୋଲଟିକୁ ହାଇଟ୍ କରନ୍ତୁ। ଏ ରାସ୍ତା ଯାଇକି ଉଦଳାରେ ଇଏ ସଂଯୋଗ ହୋଇଛି, ବୈସିଙ୍ଗାରୁ ଉଦଳା। ସାର୍, ଏଇ ଯେଉଁ ଭୀମଦାରୁ ଆପଣଙ୍କର ମାଣତିରି ରାସ୍ତାଟା, ଏଇ ଯେଉଁ ବୈସିଙ୍ଗାକୁ ଯେଟା କରୁଛି, ଉଦଳାକୁ, ଉଦଳାରୁ ବୈସିଙ୍ଗା ମାଣତିରି ଦେଇକି, ସେଇ ରାସ୍ତାଟା ସାର୍ ରିପେୟାର ହଉନି, ଲୋକ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉଛନ୍ତି। ନା ନା, ହବ ହବ, ସେ ଯୋଉ ଅତି ପେଜ୍ଟା ଖରାପ ହେଇଯାଇଥିଲା ଆମେ ତାକୁ କରିଦେଇଛୁ ଆଜ୍ଞା। ଏଗୁଡା ସବୁ ଟେଣ୍ଡର ହେଇକି ଏଗ୍ରିମେଣ୍ଟ ହେଇଗଲାଣି, ଏଇ ମକର ତ ଏଇ ବନ୍ଦ ଅଛି ବର୍ତ୍ତମାନ, ଏଇ ଦିନ ଦିନ ଭିତରେ ଖୋଲିଯିବ ଆଜ୍ଞା, ଖୋଲିଲା ପରେ କାମ ଷ୍ଟାର୍ଟ ହେଇଯିବ। ବନ୍ୟାରେ କେତେ ଦିନ ଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ନଜର ପଡ଼ୁନି। ନା, ଯୋଉଟା ଅତି ଖରାପ ହେଇଥିଲା ସେଟାକୁ ଆମେ କରିଦେଇଛୁ, ଆଉ ଏଗୁଡା ସବୁ ହେଇଯିବ, ଏଇ ମାସ ଭିତରେ ସବୁ କାମ ସରିଯିବ। ନାଇଁ ସାର୍, ସେଇ ରାସ୍ତାଟାରେ ଟୋଟାଲ କିଛି କାମ ହେଇନି, ଏ ପର୍ଯ୍ୟନ୍ତ ହେଇନି, ଆଉ ଏଠି ଯୋଉ ଏଇ ଗାଁ ଭିତରେ ଯୋଉଟା ଆମର ବୁଡ଼ି ଯାଇଥିଲା, ଯୋଉଟା କିଛି ଉଲଟି ଯାଇଥିଲା, ସେଇଟା ଆମେ ରିପେୟାର କରିଦେଇଛୁ। ଅତି ଖରାପ ହେଲା, ଲୋକ ଚାଲିଲେନି, ଆକ୍ସିଡେଣ୍ଟ ହେଲା, ଆଉ ସେ ଆରଟା ଟେଣ୍ଡର ଫେଣ୍ଡର ହେଇକି ସବୁ ଫାଇନାଲ ହେଇଗଲାଣି, ସେ ଯୋଉ ଖାଲି କାମ ଷ୍ଟାର୍ଟ ହବ ତାରି ଭିତରେ ହେଇଯିବ। ତେବେ ପୂର୍ତ୍ତ ବିଭାଗ ଅଧିକାରୀ ଦେଇଥିବା ତାଙ୍କ ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି, ଆଉ କେବେ ଏହି ରାସ୍ତାର ମରାମତି କାର୍ଯ୍ୟ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।